ମୁଁ ଆଜି ଆସିଛି ଫିକି ଫ୍ଲୋ ଭୁବନେଶ୍ୱର ଚାପ୍ଟରର ଗୋଟେ ପ୍ରୋଗ୍ରାମ ପାଇଁ, ଯେଉଁଠି ରଶ୍ମି ସାହୁ ଯିଏ ନୂଆ ଚେୟାରପର୍ସନ୍ ହୋଇଛନ୍ତି ସିଏ ମୋତେ ଇନଭାଇଟ୍ କରିଥିଲେ ଏଠି ଗୋଟେ ଟକ୍ ଦେବା ପାଇଁ, ଯେ ମହିଳାମାନେ କାହିଁକି ଯେଇ ଯେଇ ପ୍ରକାର ଆଗେଇବା କଥା ସେମିତି ଆମେ କାହିଁକି ଆଗେଇ ପାରୁନୁ, କ'ଣ କ'ଣ ସେ ବାଧା ଗୁଡ଼ା ଆସୁଛି, ଆମ ଭିତରୁ ବାଧା ଆସୁଛି, ଆମ ପରିବାରରୁ ଆସୁଛି, ସମାଜରୁ ଆସୁଛି, ଆଉ ଆମେ ତାକୁ କେମିତି ଓଭରକମ୍ କରିବା, ଏଇ ବିଷୟରେ ମୋ ଟକ୍ଟା ଥିଲା। ତାପରେ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆନ୍ସର୍ ହେଲା, ବହୁତ ମହିଳାମାନେ ପ୍ରଶ୍ନ ପଚାରିଲେ, ତାଙ୍କ ନିଜ ଜର୍ଣ୍ଣିଟା ସେୟାର କଲେ। ତ ମୋତେ ଲାଗୁଛି ଆମେ ଆଜିକାଲି ମହିଳା ବିଷୟରେ ବହୁତ କଥା କହୁଛୁ, ତ ଆମକୁ ଲାଗୁଛି କାମ ବି ହେଉଛି, କଥା ବେଶୀ ହେଉଛି କିନ୍ତୁ କାମ କମ୍ ହେଉଛି ସେପାଇଁ। ଆଉ ଆମେ ଏଇଟା ଚାହୁଁଛୁ ଯେ ଖାଲି ମହିଳାମାନେ ଆପେ ଏଇଟା ଏଇ କାମଟା କରିପାରିବେନି, ଆମର ଦରକାର ଯେ ପୁରୁଷ ଲୋକମାନେ ବଡ଼ ଛୋଟ ମା ବାପା ସାନ ବେଳୁ ଛୁଆମାନଙ୍କୁ ଶିଖେଇବେ ଯେ ଏଇ ଇକ୍ୱାଲିଟିଟା ବହୁତ ହି ଜରୁରୀ। ଆମେ 50% ଆମର ପପୁଲେସନ୍ ଅଛି କିନ୍ତୁ ଆମର ସେଇ ଭଏସ୍ଟା ନାହିଁ କୌଣସି ପ୍ରଫେସନ୍ରେ, ଖାଲି ଯେ ନର୍ଚରିଂ ପ୍ରଫେସନ୍ ଥାଏ ଯେମିତି ନର୍ସ ଅଛି ଟିଚର ଅଛି ସେଇ ପ୍ରକାର ପ୍ରଫେସନ୍ରେ ଆମେ ଅଛୁ, କିନ୍ତୁ ବାକି ମୋଷ୍ଟ ପ୍ରଫେସନ୍ସରେ ଆପଣ ଦେଖିବେ କି ବହୁତ କଷ୍ଟରେ ସେ ଲୋକମାନେ ଆଗେଇ ପାରୁଛନ୍ତି। ତ ମୁଁ ଚାହିଁବି ଯେ ସମସ୍ତେ ଆମେ ଏ ବିଷୟରେ ଭାବିବା, କିଛି ନା କିଛି କରିବା, ଆଉ ଏଇ ଜିନିଷଟାକୁ ଆମେ କେମିତି ଚେଞ୍ଜ କରିବା। ଧନ୍ୟବାଦ। ଫିକି ଫ୍ଲୋ ଭୁବନେଶ୍ୱର ଚାପ୍ଟରର ଚେୟାରପର୍ସନ୍ 2024-25, ଆମେ ଫିଫ୍ଥ ଇୟର୍ ସେଲିବ୍ରେଟ୍ କରୁଛୁ ଏ ଅର୍ଗାନାଇଜେସନ୍ ଏଇ ବର୍ଷ। ଲାଷ୍ଟ 4 ଇୟର୍ସ ହେଲା ଆମର ଫିକି ଫ୍ଲୋ ଭୁବନେଶ୍ୱର ବହୁତ କିଛି ଇମ୍ପାକ୍ଟଫୁଲ୍ ଆକ୍ଟିଭିଟି, ପ୍ରୋଗ୍ରାମ୍ସ, ପ୍ରୋଜେକ୍ଟସ୍ ଓଡ଼ିଶା ଆମ ଷ୍ଟେଟ୍ ପାଇଁ କରିଆସିଛି। ଏ ବର୍ଷ ଆମର ଇଟ୍ ଇଜ୍ ଏ ଅର୍ଗାନାଇଜେସନ୍, ତ ମୁଁ କହିବି ଇଟ୍ସ ଏ ଟିମ୍ ୱାର୍କ। ଆଜ୍ ଏ ଚେୟାରପର୍ସନ୍ ଆମର ବହୁତ ହି ଏଣ୍ଟରପ୍ରାଇଜିଂ ଆଉ ସକ୍ସେସଫୁଲ୍ ଓମେନ୍ ମାନେ ଅଛନ୍ତି ଯେଉଁମାନେ ହେଲ୍ପ କରୁଛନ୍ତି ଅଲଗା ଅପକମିଂ ଓମେନ୍ ମାନଙ୍କୁ ଡ୍ରାଇଭ୍ କରିବା ପାଇଁ। ତ ଏଇଟା ହିଁ ଭିଜନ୍ ଫ୍ଲୋ ଅର୍ଗାନାଇଜେସନ୍ର। ଏଭ୍ରି ଇୟର୍ ଆମେ ଗୋଟେ ପ୍ଲାଟଫର୍ମ ରେଡ଼ି କରୁ ସବୁ ସୋସାଇଟିର ସବୁ ସେଗମେଣ୍ଟକୁ ଟଚ୍ କରିବା ପାଇଁ, ତା ଉପରେ ଇନିସିଏଟିଭ୍ ପ୍ଲାନ୍ ଆଉଟ୍ ହୁଏ ଆଣ୍ଡ ସେଇଟା ଏକ୍ଜିକ୍ୟୁଟ୍ କରାଯାଏ ଥ୍ରୁ ଆଉଟ୍ ଦ ଇୟର୍। ସୋ ଏଇଟା ଇୟର୍ର ଗୋଟେ ଫାର୍ଷ୍ଟ ଇଭେଣ୍ଟ ଏଇ ବର୍ଷର। ସୋ ଏଇଟା ଟକ୍ ଶୋ ଏଇଥିପାଇଁ ରଖାଯାଇଥିଲା ବିକଜ୍ ଫାର୍ଷ୍ଟ ମୁଁ କହିବାକୁ ଚାହୁଁଥିଲି ଆମ ମେମ୍ବର୍ସମାନଙ୍କୁ, ସ୍ପେଶାଲି ଫ୍ଲୋ ମେମ୍ବର୍ସ ଆମର 100-140 ଅବଭ୍ ମେମ୍ବର୍ସ ଅଛନ୍ତି। ଏଇ ବର୍ଷ ଆହୁରି ଏଣ୍ଟରପ୍ରାଇଜିଂ ଓମେନ୍ ମାନେ ଯୋଡ଼ିବେ ଏଇ ପ୍ଲାଟଫର୍ମରେ, ଆଉ ମୁଁ ଓଡ଼ିଶାବାସୀ ଓମେନ୍ ମାନଙ୍କୁ ଜଣାଇବାକୁ ଚାହୁଁଛି ଏଇଟା ଗୋଟେ ଏମିତି ଅର୍ଗାନାଇଜେସନ୍ ବହୁତ ଏଷ୍ଟିମ୍ଡ ଆଉ ହ୍ୟାଭିଂ ଅ ଲିଗେସି ଅଫ୍ 41 ଇୟର୍ସ ୱିଚ୍ ଇଜ୍ ବିନ୍ ଫ୍ଲୋଟେଡ୍ ଇନ୍ ଡେଲି 41 ଇୟର୍ସ ବ୍ୟାକ୍। ସୋ ଏବେ ଆମ ଇଣ୍ଡିଆରେ 20 ଚାପ୍ଟର୍ସ ଅଛି, ସୋ ଭୁବନେଶ୍ୱର ଇଜ୍ ୱାନ୍ ଅଫ୍ ଦ୍ୟାଟ୍। ଆଉ ଡେଫିନେଟ୍ଲି ଓଡ଼ିଶା ଯାହା ବି କାମ କରିବ ଆମ ନେସନ୍ରେ ସବୁବେଳେ ଫର୍ୱାର୍ଡ଼ ହୋଇକି ରହିବ, ସେଇଟା ମୁଁ ବିଲିଭ୍ କରେ। ସୋ ଦିସ୍ ଓମେନ୍ ଡ୍ରାଇଭିଂ ଅର୍ଗାନାଇଜେସନ୍ ସବୁ ପ୍ରକାର ଇନିସିଏଟିଭ୍ ନେଇଛି, ନଟ୍ ଓନ୍ଲି ଫର୍ ଓମେନ୍ ବଟ୍ ଅଲ୍ସୋ ଫର୍ ଦ ସୋସାଇଟି। ସୋ ସେଇଟା ହିଁ ଭିଜନ୍ ରହିଛି ଆଣ୍ଡ ଦ ଟପିକ୍ ଟୁଡେଜ୍ ଟକ୍ ଶୋଜ୍ ୱାଜ୍ ହାଉ ଟୁ ବ୍ରେକ୍ ଦ ଗ୍ଲାସ୍ ସିଲିଂ, ଯେଉଁଟାକି ଆମର ସବୁ ହ୍ୟୁମାନ୍ ମାନଙ୍କର ଲାଇଫ୍ରେ ଏଭ୍ରି ଡେ ଆମେ ଏଇଟା ଫେସ୍ କରୁ, ସବୁବେଳେ ହର୍ଡ଼ଲ୍ସ ଫେସ୍ କରୁ, ପ୍ରୋବ୍ଲେମ୍ ଫେସ୍ କରୁ, ବଟ୍ ଆମେ କେବେ ବି ଶେୟାର କରୁନା, ୱି ଫାଇଟ୍ ଆର୍ ସେଲ୍ଫ। ଯଦି ଆମକୁ କିଛି ସୋର୍ସ ୟା ସଲ୍ୟୁସନ୍ ମିଳେନି, ୱି ଫାଇଟ୍ ଇଟ୍ ଆର୍ ସେଲ୍ଫ। ସୋ ଓମେନ୍ ମାନେ ତ ଡେଫିନେଟ୍ଲି କିଛି ଶେୟାର କରନ୍ତିନି ଆଣ୍ଡ ସିଏ ଜାଣି ବି ପାରନ୍ତିନି ତାଙ୍କର କେତେ ହର୍ଡ଼ଲ୍ସ ସିଏ ଫେସ୍ କରୁଛନ୍ତି। ତ ଆଜି ସବୁ ଜିନିଷକୁ ଆମେ ଓପେନ୍ ଅପ୍ କରିବା ପାଇଁ ଓମେନ୍ ମାନେ ଟୁ କମ୍ ଫର୍ୱାର୍ଡ ଆଣ୍ଡ ଶେୟାର ଦେୟାର ପ୍ରୋବ୍ଲେମ୍ସ, ଦେୟାର ହର୍ଡ଼ଲ୍ସ ଟୁ ଦ ଗ୍ରୁପ୍, ଯିଏକି ଆଜି ମଡରେଟ୍ କରୁଥିଲେ ଆମର ଏ ଶୋ ଟକ୍ ଶୋଟା, ଶ୍ରୀମତୀ ନନ୍ଦିତା ଦାସ ଜୀ, ଯିଏକି ବହୁତ ଭଲ ଭାବରେ ଗାଇଡ଼ କଲେ ଆମର ଏଣ୍ଟାୟାର ଓମେନ୍ ଗ୍ରୁପ୍କୁ। ମୋର ଦେନ୍ 100 ଓମେନ୍ସ ଆର୍ ଦେୟାର ଇନ୍ ଦ ହଲ୍ ଆଣ୍ଡ ଆଇ ହୋପ୍ କି ଆଜି ଏଇ ଟକ୍ ଶୋ ପରେ ବହୁତ ଗୁଡ଼ା ଓମେନ୍ ତାଙ୍କର ଲାଇଫ୍ ଚେଞ୍ଜ କରିପାରିବେ, ବିକଜ୍ ନଟ୍ ଓନ୍ଲି ଇନ୍ ପ୍ରଫେସନାଲ୍ ବଟ୍ ଅଲ୍ସୋ ପର୍ସନାଲ୍ ଟାଇମ୍ ଜିନିଷରେ ବି ବହୁତ କିଛି ଚେଞ୍ଜେସ୍ ଆସିପାରିବ। ହର୍ଡ଼ଲ୍ସ ପାର କଲେ ସିଏ ଗୋଟେ ଗୋଟେ ହର୍ଡ଼ଲ୍, ଏଇଟା ତ ଗୋଟେ କିଛି ଛାତ ନୁହେଁ, ୱାନ୍ ୟୁ ଷ୍ଟେପ୍ ଅହେଡ୍ ୟୁ ଗେଟ୍ ଅନାଦର ହର୍ଡ଼ଲ୍। ତ ହର୍ଡ଼ଲ୍ସ କମ୍ସ ଇନ୍ ଆର୍ ଲାଇଫ୍ ଏଭ୍ରି ଡେ। ସୋ ଦିସ୍ ଇଜ୍ ଦ ମିନିଂ ଅଫ୍ ଦିସ୍ ଟକ୍ ଶୋ। Thank you.
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।